ଆପଣମାନଙ୍କର ସେତିକି ଭଲ ପାଇବା ଥିଲା ବୋଲି ଶେଷରେ ମୁଁ ମୋ ପଲ୍ଲବୀକୁ ପାଇପାରିଲି। ଆଉ ମୋ ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ? ଅଛି ବାବା, ବହୁତ ଅଛି। ତମେ ହିଁ ତ ନିଜେ ମୋର ଭଲ ପାଇବା। ଆପଣମାନଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ଆମ ଉପରେ ଏମିତି ସବୁଦିନ ରହିଥାଉ। ଆପଣମାନେ ଏମିତି ଆମ ସିରିଏଲ ମାୟା ଓ ମମତାକୁ ସବୁବେଳେ ଦେଖୁଥାନ୍ତୁ। ଅବସରରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।